ସମସ୍ତଙ୍କ ମୋ ତରଫରୁ ଦୀପାବଳିର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଭିଡ଼ିଓଟା ଯେହେତୁ ଭିଡ଼ିଓଟା ତ କାଲି ଆସିବ, ତଥାପି ମୁଁ ଆଜି ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇ ଦେଉଛି। ହାପି ଦିୱାଲି ସମସ୍ତଙ୍କ ମୋ ତରଫରୁ। ଯଦି ଭିଡ଼ିଓକୁ କିଏ ନୂଆ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ମୁଁ ଆଜି ଶାଢ଼ୀ ପିନ୍ଧିଛି, ତାର ଗୋଟେ ଦାନ୍ତ ଆଜି ଭାଙ୍ଗି ଯାଇଛି, ସେଇଟା ଦେଖାଉଛି ସମସ୍ତଙ୍କୁ। ତ ଏଇଟା ତ ମୁଁ ଥିଲି ଡ୍ରେସ୍ଟା ମୁଁ ଭିଡ଼ିଓରେ ସେୟାର କରିଛି, ତ ସିଏ ଆଜି ଏଇଟା ପିନ୍ଧିଛି। ଲେହେଙ୍ଗା ପିନ୍ଧିବ ବୋଲି କାଢ଼ିକି ରଖିଛି କିନ୍ତୁ ପିନ୍ଧୁନି। ତ ଚାଲନ୍ତୁ ତାହେଲେ ପୂଜା କରିନବା। ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୂଜା କେମିତି କରୁଛି ମୁଁ ଏଇଠି। ଏଇଠି ମୁଁ ଏବେ ପୂଜା ପାଇଁ ସବୁକିଛି ରେଡି କରିସାରିଛି। ତ ଏଇଠି ତ ଛଣ କାଠ ମିଳୁନି, ତ ଆମେ ଆଖୁରେ ଏଇଟା କରିଛୁ। ତିନିଟା କରିଛନ୍ତି, ଗୋଟେ ଠାକୁର ଘରେ ଆଉ ଦୁଇଟା ତୁଳସୀ ପାଖରେ, ବାପ ଝିଅ ଦୁଇ ଜଣ ମିଶିକି ଦେଖେଇବେ। ତ ବାକି ଆମର ଏଇଠି କ'ଣ ବରା ପିଠା ହୁଏ, ଏଇଟା ବରା ବନିଛି ବିରିରେ ବରା, ଆଉ ସେଇଟା ତ ବିରି ଚାଉଳର ଚିନି ପକେଇକି ଗୁଡ଼ ବି ପକେଇ ପାରନ୍ତି ଆପଣମାନେ ପିଠାଟାରେ। ଆଉ ମୁଁ ଏଠି ସିମେଇ କ୍ଷୀରି ବନେଇଛି, ବୁନ୍ଦି ଆଉ ଚିତା, ଆଉ ଏଠି ଆଖୁ ପୂଜା ହୁଏ, କଦଳୀ, ଏପଲ, ନଡ଼ିଆ ବି ପୂଜା ହୁଏ। ଯାହା ଖୁସିରେ ଯେମିତି ସେ ସେମିତି ପୂଜା କରିପାରିବ, ସେମିତି କିଛି ନାହିଁ। ତ ଦେଖନ୍ତୁ ମୁଁ ପୂଜା ଥାଳି ଏଇଠି ମୁଁ ରେଡି କରିସାରିଛି। ଏଇଠି ପୂଜା କରିବା ସମୟରେ ଯେତେବେଳେ ଏଇଟା ଦେଖା ହେବ ନା ତୁଳସୀ ଗଛ ପାଖରେ, ସେତେବେଳେ କିଛି ବି ଆପଣମାନଙ୍କ ପାଖରେ ଯାହା ବି ଥିବ ବାଣ ଫୁଟେଇ ପାରିବେ। ଦେଖ ମୁଁ ଏଠି ରଙ୍ଗୋଲି ବି ପକେଇଥିଲି ଅଳ୍ପ ଟିକେ ସନ୍ଧ୍ୟାବେଳେ, ସନ୍ଧ୍ୟାରେ ପକେଇଥିଲି। ଶାଢ଼ୀ ଲାଗିକି ଏଇଟା ଖରାପ ହେଇଗଲା, ଏଠି ତୁଳସୀ ପାଖରେ ବି ଦେଇଛି, ଏଠି ଆମେ ପୂଜା କରିବୁ। ତୁଳସୀ ପାଖରେ ଦୀପଟା ଲଗେଇଥିଲି ଲିଭିଗଲାଣି, ଏ ପୁଣି ଲଗେଇଦେବି। ଠାକୁର ଘରେ ବି ଲଗେଇ ସାରିଛି ଦୀପ, ତୁଳସୀ ଗଛ ପାଖରେ ବି ଲଗେଇଥିଲି ସେଇଟା ଲିଭି ସାରିଛି, ଏବେ ପୁଣି ଲଗେଇବେ ଏଠି ନେଲା ପରେ। ପ୍ରଥମେ ଏଠି ଠାକୁର ଘର ପାଖରୁ ନିଆଁଟା ଲଗେଇକି ନିଆ ହବ। ଗାଁରେ ଥିଲେ ତ ଛଣ କାଠ ମିଳିଯାଏ, ତ ସେଇଟାରେ ଜଲ୍ଦି ନିଆଁଟା ଧରିନିଏ। ଏଇଟା ତ ଆଖୁ ଲାଗିଛି, ଘିଅ ବି ଲାଗିଛି, ତଥାପି ଲାଗିଯିବ, ଲାଗିଗଲାଣି। ପାଇପ୍ ଲାଗିବ ସେଆଡ଼େ, ସିଆଡ଼ୁ କରେ ଲାଗିବ। ତିନିଟା ଯାଏ ଗୋଟେ କର, ଅଲଗା ଅଲଗା ଦେଖିଲାଣି ଗୋଟେ କର। ମାମା ପକଡ଼ ବାପା କିସ ସାଇଡ୍ କରି ରଖ, ସିଆଡ଼େ ରଖ, ସେପଟୁ ରଖ, ଆହୁରି ଆଗକୁ ରଖ। ଏବେ ତ ଏଇଠି ତ ଡାଙ୍ଗ ଦେଖାଇ ସାରିଲା, ଆମ ପଟରେ ତ ଡାଙ୍ଗ ଦେଖେଇବା କୁହନ୍ତି, କାହା ପଟରେ କ'ଣ କହୁଛନ୍ତି ସେଇଟା ମୋତେ କମେଣ୍ଟ କରିକି କହିବେ। ତ ଏବେ ଠାକୁର ଘରେ ପୂଜା କରିବେ, ଭୋଗ ଲଗେଇବେ ପ୍ରଥମେ, ତାପରେ ଏଇଠି ଯେଉଁ ମୁଁ ଥାଳିରେ ଭୋଗ ରଖିଛି ଚଉରା ଗଛ ମୂଳରେ, ସେଇଟା ଭୋଗ ଲାଗିବ। ଏବେ ଠାକୁର ଘରେ ପୂଜା ସରିଯାଇଛି, ଏବେ ଆମର ତୁଳସୀ ଗଛ ମୂଳରେ ଚଉରା ଗଛରେ ସିଏ ପୁରା ତନ୍ଦ୍ର ହେଇକି ଅଛି ଫଟାକା ସେଇଟା ଲଗେଇବା ପାଇଁ ବୋଲିକିରି, ଝୁରଝୁରି ଲଗଉନି ଡରୁଛି, ତଥାପି ଲଗେଇବ।
কি কেমতি পূজা করছনে কইবে আমগো তো এত জানা না তাকু জানা না মতি জানা না যেমতি পূজা আমগো জানা সেমিটা করি নউছু মামা নাম কর মুন্ডে সবজন টিকিট দেখ চাউল এটা এবার দু চাউল দেওয়া হচ্ছে পূজা সরলা এই মামা ক্যান্ডেল রুকো উধার রুকো ये पकड़ो मामा ये पकड़ो पकड़ो मंदिर स्नेक स्नेक देखो कितने ऐसे क्या देखो स्नेक आया मामा मामा मैं तो ये गांव में फुटाई थी ना ओ बढ़िया कितना आ गया देखो ऊपर आते मामा आराम से फेंक दिया आपने ए रुको रुको इधर आओ मामा इसको ऐसे फेंकना नहीं उधर रखना है बाहर एत्ते जोर पवन हो दीप गोटे भी रोक सब लिफि जाते थर लगे तथा भी लिफि दीप जदि आपण मन को भिडियो भल लगी लाइक करूँ सेयर करूँ कमेंट करूँ निश्चय जनातु आपण मैंने केमी दीपावली सेलिब्रेट कले मत कमेंट करके निश्चय जनातु रोची थैंक्स फॉर वाचिंग माय वीडियो नमस्कार जय जगन्नाथ भगवान समस्त मंगल करूँ समस्त दीपावली शुभमय हो हैप्पी दिवाली थैंक यू।